ସହରଠାରୁ ବହୁତ ଦୂରରେ ଏକ ଛୋଟ ଗାଁ ଥିଲା। ଗାଁର ସବୁ ଲୋକ ବହୁତ ଭଲ ଥିଲେ। ସମସ୍ତେ ମିଳିମିଶି ଚଳୁଥିଲେ। ହେଲେ କିଛି ଦିନ ପରେ ହଠାତ୍ ସମସ୍ତଙ୍କ ଘରୁ ଚୋରି ହେବାକୁ ଲାଗିଲା। କିଏ ଚୋରି କରୁଛି କେହି ଜାଣିପାରୁନଥିଲେ। ଦିନକୁ ଦିନ ସେ ଚୋରର ଆତଙ୍କ ବଢ଼ି ଚାଲିଥିଲା। ଗାଁରେ କେହି କିଛି ଦାମୀ ଜିନିଷ କିମ୍ବା ଟଙ୍କା ରଖିଲେ ଚୋର ତାର ଖବର ପାଇଯାଉଥିଲା ଆଉ ସେସବୁ ଚୋରି କରି ନେଇଯାଉଥିଲା। ଚୋର ଯେମିତି ଚୋରି କରି ଚାଲିଛି, ଏ ଗାଁରେ ରହିବାକୁ ବି ଡର ଲାଗୁଛି। ଦିଦି, ମତେ ଲାଗୁଛି ସେ ଚୋର ଆମ ଗାଁର ହିଁ ହେଇଥିବ, ନହେଲେ ସେ କେମିତି ଜାଣିବ କାହା ଘରେ କ'ଣ ଅଛି? ହଁ, ତୁ ଠିକ୍ କହିଛୁ, ସେ ଚୋର ନିଶ୍ଚୟ ଆମ ଗାଁର। ସେଥିପାଇଁ ତାକୁ କେହି ଧରିପାରୁନାହାନ୍ତି। ଚୋରକୁ ଧରିବା ପାଇଁ ମୋ ପାଖରେ ଏକ ଉପାୟ ଅଛି। ଗୁଡ୍ଡୁ, ତୁ ଏବେ ଘରକୁ ଯା, ମୁଁ କିଛି ସମୟ ପରେ ଯିବି। ତାପରେ ଗୁଡ୍ଡୁ ଘରକୁ ଚାଲିଗଲା। ଖୁସି ବଜାରରୁ ଗୋଟେ ବଡ଼ ବାକ୍ସ କିଣି ଘରକୁ ଗଲା। ଦିଦି, ତୁ ଏ ବାକ୍ସ କୋଉଠୁ ପାଇଲୁ ଆଉ ଘରକୁ କାହିଁକି ଆଣିଛୁ? ଆରେ ଟିକେ ଧୀରେ କଥା କହ। ଏ ବାକ୍ସ ସାଧାରଣ ବାକ୍ସ ନୁହଁ, ଏଇଟା ଯାଦୁର ବାକ୍ସ। ମୁଁ ଯେତେବେଳେ ଘରକୁ ଫେରୁଥିଲି, ଗୋଟେ ବୁଢ଼ୀ ମା ମୋତେ ଏ ଯାଦୁର ବାକ୍ସ ଦେଇଛନ୍ତି। ତୁ ଯାହା ବି ଜିନିଷ ଏ ବାକ୍ସରେ ପକେଇବୁ ତା ଦି ଗୁଣା ହେଇଯିବ। ଦେଖ, ଏ ଗୋଟେ ଚକୋଲେଟ୍ ମୁଁ ବାକ୍ସ ଭିତରେ ପକେଇବି, ଦେଖିବୁ ସେଇଟା କେମିତି ଦୁଇଟା ଚକୋଲେଟ୍ ହେଇଯିବ। ସତରେ ତ ଗୋଟେ ଚକୋଲେଟ୍ ଦୁଇଟା ହେଇଗଲା। ଏବେ ଦେଖ, ମୁଁ ଏ 5 ଟଙ୍କାର ନୋଟ୍ ବାକ୍ସ ଭିତରେ ପକେଇବି। ଆରେ ବାଃ ଦିଦି, ତୋ ହାତରେ ଦୁଇଟା 5 ଟଙ୍କିଆ ନୋଟ୍! ସତରେ ତାହେଲେ ଏଇଟା ଯାଦୁର ବାକ୍ସ। ହଁ, ହେଲେ ଶୁଣ, ଏ କଥା ତୁ କାହାକୁ ବି କହିବୁନି। ନା ନା ଦିଦି, ତୁ ଚିନ୍ତା କରନି, ମୁଁ କାହାକୁ ବି ଏ କଥା କହିବିନି। ସେମାନଙ୍କର ସବୁ କଥା ବାହାରେ ଛିଡ଼ା ହେଇ ଚମ୍ପା ଶୁଣୁଥିଲା। ସେ ଶୀଘ୍ର ତା ଘରକୁ ଗଲା ଆଉ ତା ସ୍ୱାମୀ ମୋହନକୁ ସବୁ କଥା କହିଲା। ଚମ୍ପା ଆଉ ତାର ସ୍ୱାମୀ ମୋହନ ମିଶି ଗାଁର ଲୋକଙ୍କ ଘରୁ ଚୋରି କରୁଥିଲେ। ରାତିରେ ସେମାନେ ଖୁସିର ଘରକୁ ଗଲେ। ଆରେ, ୟାଙ୍କ ଘରର କବାଟ ଖୋଲା କ'ଣ ପାଇଁ? ଘରେ ଏତେ ଦାମୀ ଜିନିଷ ରଖି ଏମାନେ ଝରକା କବାଟ ଖୋଲିକି ଶୋଇଛନ୍ତି। ସେଥିରେ ଆମର କ'ଣ ଯାଇ ଆସେ? ଭଲ ହେଇଛି ଏମାନେ କବାଟ ଖୋଲିକି ଶୋଇଛନ୍ତି। ଏବେ ତମେ ବହୁତ ସହଜରେ ବାକ୍ସ ଚୋରି କରିପାରିବ। ଯାଅ ଶୀଘ୍ର ସେ ଯାଦୁର ବାକ୍ସ ନେଇ ଆସ। ମୁଁ ବାହାରେ ଛିଡ଼ା ହେଇ ଚାରିଆଡ଼େ ନଜର ରଖୁଛି। ମୋହନ ଘର ଭିତରକୁ ଯାଇ ବାକ୍ସକୁ ଚୋରି କରି ବାହାରକୁ ନେଇ ଆସିଲା। ତାପରେ ଚମ୍ପା ଆଉ ସେ ମିଶି ବାକ୍ସକୁ ଘରକୁ ନେଇଗଲେ। ଏ କ'ଣ ଗୁଡ୍ଡୁ, ତୁ ଏଯାଏଁ ଶୋଇଛୁ? ବାକ୍ସ କୁଆଡ଼େ ଗଲା? କିଛି ସମୟ ଆଗରୁ ତ ବାକ୍ସ ଏଇଠି ଥିଲା, ହଠାତ୍ କୁଆଡ଼େ ଗଲା? ତତେ କହିଥିଲି ନା ବାକ୍ସକୁ ଜଗିବୁ, ଆଉ ତୁ ଶୋଇପଡ଼ିଲୁ। ଦିଦି, ମୁଁ ସେ ଚୋରକୁ ଧରିବା ପାଇଁ ବାକ୍ସ ପାଖରେ ବସିଥିଲି, କେତେବେଳେ ମୋ ଆଖି ଲାଗିଗଲା ମୁଁ ଜାଣିପାରିଲିନି। ତୋ ଭଳି କୁମ୍ଭକର୍ଣ୍ଣକୁ ଏ କାମ ଦେଇ ଠିକ୍ ହେଲାନି। ଝରକା କବାଟ ଖୋଲିଥିଲେ ଚୋରକୁ ଧରିବା ପାଇଁ। ଭାଗ୍ୟ ଭଲ ସେ ଚୋର କେବଳ ବାକ୍ସ ନେଇଛି। ଯଦି ଘରର ଆଉ କିଛି ଜିନିଷ ଚୋରି କରିଥାନ୍ତା ନା, ମା ଆଜି ଆମର କ'ଣ ଅବସ୍ଥା କରିଥାନ୍ତା। ଦିଦି, ତୁ ଚିନ୍ତା କରନି, ଆମେ ପୁଣି ଥରେ ସୁଯୋଗ ପାଇବା ସେ ଚୋରକୁ ଧରିବା ପାଇଁ। ହେଲେ କେମିତି? ଚୋର ତ ଜାଣିଯିବ ସେ ବାକ୍ସ ଗୋଟେ ସାଧାରଣ ବାକ୍ସ। ଚୋରକୁ ଧରିବା ପାଇଁ ମୁଁ ମିଛ କଥା କହିଥିଲି। ଚୋର ଯେତେବେଳେ ଜାଣିବ ସେଇଟା ଗୋଟେ ସାଧାରଣ ବାକ୍ସ, ସେ କ'ଣ ଆଉ ଆମ ଘରକୁ ଆସିବ? ହଁ ତ, ମୁଁ ଏକଥା ଭୁଲି ଯାଇଥିଲି। ଏ ହେ, ମୁଁ ଯଦି ଶୋଇନଥାନ୍ତି ତୁ ସେ ଚୋରକୁ ଧରି ପାରିଥାନ୍ତୁ। ଆଚ୍ଛା ହଉ, ତୁ ଆଉ ମନ ଦୁଃଖ କରନି, ମୁଁ ଦେଖେ ଆଉ କ'ଣ କରିପାରିବି। ସେପଟେ ଚମ୍ପା ଆଉ ତାର ସ୍ୱାମୀ ମୋହନ ବାକ୍ସ ଭିତରେ କିଛି ଟଙ୍କା ପକେଇଲେ। ଏବେ ଦେଖିବ ଆମେ ଏ ବାକ୍ସ ସାହାଯ୍ୟରେ କେମିତି ଧନୀ ହେଇଯିବା। ତମକୁ ଆଉ ଘର ଘରକୁ ଯାଇ ଚୋରି କରିବାକୁ ପଡ଼ିବନି। ଆରେ ଏ କ'ଣ? ବାକ୍ସ ଭିତରୁ ତ କେବଳ ଆମ ଟଙ୍କା ବାହାରିଲା, ଏ ଟଙ୍କା ତ ଦି ଗୁଣା ହେଲାନି। ଆରେ ଚମ୍ପା, ତୁ ଗୋଟେ ପଥର ଆଣି ବାକ୍ସ ଭିତରେ ପକା, ତାପରେ ଦେଖିବା କ'ଣ ହେଉଛି। ଲାଗୁଛି ଖୁସି ଏ ବାକ୍ସକୁ ମିଛରେ ଯାଦୁର ବାକ୍ସ କହି ତା ଭାଇକୁ ବୋକା ବନଉଥିଲା। ଆଉ ମୁଁ ବି କେତେ ବଡ଼ ବୋକି, ସେ ଛୁଆଙ୍କ କଥାରେ ପଡ଼ି ଏ ବାକ୍ସକୁ ଚୋରି କରିବାକୁ ଭାବିଲି। ଆମର ସବୁ ପରିଶ୍ରମ ବେକାର ଗଲା। ସେଇ ବାକ୍ସ ଭିତରେ ଗୋଟେ ଛୋଟ ପିଶାଚୀ ଲୁଚିଥିଲା। ସେ ପିଶାଚୀ ବାକ୍ସ ଭିତରେ ରହି ସମସ୍ତଙ୍କର କାମ ଦେଖୁଥିଲା। ମିଳିଗଲେ, ଏବେ ମୋତେ ଦୁଇ ଦୁଇଟା ଲୋଭୀ ଲୋକ ମିଳିଗଲେ। ବହୁତ ଦିନରୁ ମୁଁ ଏ ବାକ୍ସ ଭିତରେ ବନ୍ଦୀ ହେଇଥିଲି। ଏବେ ମୁଁ ଏ ଲୋଭୀ ଲୋକଙ୍କୁ କାମରେ ଲଗେଇ ମୁଁ ଆରାମରେ ବାକ୍ସ ଭିତରୁ ବାହାରି ପାରିବି। ଆଉ ଛିଡ଼ା ହେଇ ରହିଲ କ'ଣ ପାଇଁ? ଯାଅ, ଶୀଘ୍ର ଏ ବାକ୍ସକୁ ବାହାରେ ଫୋପାଡ଼ି ଦିଅ। ଯଦି ସେ ଦୁଇ ଭାଇ ଭଉଣୀ ଏ ବାକ୍ସକୁ ଆମ ଘରେ ଦେଖିବେ, ସେମାନେ ଜାଣିଯିବେ ଆମେ ଚୋର। ଆରେ ରୁହ ରୁହ, ବାକ୍ସ ଭିତରୁ ହଲିବାର ଶବ୍ଦ ଆସୁଛି। କ'ଣ ଅଛି ବାକ୍ସ ଭିତରେ? ଏଇଟା ତ ଆମେ ଫିଙ୍ଗିଥିବା ପଥର। ହେଲେ ଆମ ପଥର ତ ଘରେ ଅଛି। ତା ମାନେ କ'ଣ ଏଇଟା ସତରେ ଯାଦୁର ବାକ୍ସ? ହେଲେ ଆମେ ଟଙ୍କା ତ ପାଇଲେନି। ତୁ କ'ଣ ମୋତେ ବୋକି ଭାବୁଛୁ? ଆରମ୍ଭରୁ ଯଦି ତତେ ଟଙ୍କା ଦେଇଦେବି, ମଜା କେମିତି ପାଇବି? ତୁ ଯେତିକି ଲୋଭ କରିବୁ, ମୁଁ ସେତେ ଶୀଘ୍ର ଏ ବାକ୍ସ ଭିତରୁ ବାହାରି ପାରିବି। ଚମ୍ପା, ତୁ ଭିତରେ ଗୋଟେ ଆମ୍ବ ପକେଇକି ଦେଖିଲୁ। ନେ ନେ, ଆଉ ଦୁଇଟା ଆମ୍ବ ନେ। ଆରେ ଦେଖ, ଦୁଇଟା ଆମ୍ବ। ଏଇଟା ସତରେ ଯାଦୁର ବାକ୍ସ। ଟଙ୍କା ଛାଡ଼ି ଯାହା ବି ପକଉଛେ ଦି ଗୁଣ ହେଇଯାଉଛି। ଏବେ ଦେଖିବ ଆମେ ଯାଦୁର ବାକ୍ସ ପାଇଁ କେମିତି ଧନୀ ହେବା। ଏମିତି ଚିନ୍ତା କରି ଚମ୍ପା ସେ ଦୁଇଟା ଆମ୍ବ ପୁଣି ଥରେ ବାକ୍ସରେ ପକେଇଲା। ଆମ୍ବ ଦି ଗୁଣ ହେଲା ପରେ ସେ ପୁଣି ଆମ୍ବକୁ ବାକ୍ସ ଭିତରେ ପକେଇଲା। ଏମିତି କରି କରି ସେମାନେ ବହୁତ ଗୁଡ଼ିଏ ଆମ୍ବ ଏକାଠି କଲେ। ତାପରେ ସେ ଆଉ ତାର ସ୍ୱାମୀ ମିଶି ଆମ୍ବ ଗୁଡ଼ିକୁ ନେଇ ବଜାରରେ ବିକ୍ରି କଲେ। ଆରେ ଚମ୍ପା ଭଉଣୀ, ତୁମେ ଆମ୍ବ ବ୍ୟବସାୟ କେବେଠୁ ଆରମ୍ଭ କଲଣି? ଆରେ ଭଉଣୀ, ତୁମେ ତ ଜାଣିଛ ଆମେ କେତେ ଗରିବ। ଯେତେବେଳେ ଯାହା ବି ପାଉ ତାକୁ ବିକ୍ରି କରି ଘର ଚଳାଉ। ତୁମେ କିଛି ଆମ୍ବ ନେବ କି? ହଁ ହଁ ଚମ୍ପା ଭଉଣୀ, ମୋତେ 1 କିଲୋ ଆମ୍ବ ଦିଅ। ବାଃ, ଆଜି ତ ଆମ୍ବ ବିକ୍ରି କରି ଭଲ ଟଙ୍କା ରୋଜଗାର ହେଲା। ଆଉ ଏ ବାକ୍ସ ଭିତରେ କ'ଣ ପକେଇବା କହିଲ? ଘରେ ଦୁଇଟା ଅଣ୍ଡା ଅଛି। ତୁ ଗୋଟେ କାମ କର, ସେ ଦୁଇଟା ଅଣ୍ଡାକୁ ଏ ବାକ୍ସ ଭିତରେ ପକା। ଏମିତି ଚମ୍ପା ଦୁଇଟା ଅଣ୍ଡାକୁ ସେ ବାକ୍ସ ଭିତରେ ପକେଇଲା ଆଉ ବହୁତ ଗୁଡ଼ିଏ ଅଣ୍ଡା ଜମା କରି ବଜାରକୁ ବିକ୍ରି କରିବା ପାଇଁ ନେଇଗଲା। ସେଦିନ ସେ ବଜାରକୁ ଖୁସି ଆଉ ତାର ଭାଇ ବି ଆସିଥିଲେ। ଆରେ ଦିଦି ଦେଖ, ମୋହନ ଅଙ୍କଲ ଆଉ ଚମ୍ପା ଆଣ୍ଟି ଆଜି ଅଣ୍ଡା ବିକ୍ରି କରୁଛନ୍ତି। ମା ଆମକୁ ଅଣ୍ଡା ଆଣିବା ପାଇଁ ପଠେଇଛି। ଚାଲ ଆଜି ଆମେ ତାଙ୍କଠୁ ଅଣ୍ଡା କିଣିବା। ହଁ ଚାଲ ଯିବା। ଆଣ୍ଟି, ଆମକୁ 10ଟି ଅଣ୍ଡା ଦିଅ। ଆରେ ତମେ ଦୁଇ ଜଣ ଆସ ଆସ, ତମମାନଙ୍କ ପାଇଁ ତ ଆଜି ଆମେ ସବୁ କରିପାରୁଛୁ। ଆମ ପାଇଁ ଏସବୁ କରିପାରୁଛନ୍ତି ମାନେ? ମୁଁ କିଛି ବୁଝିପାରିଲିନି। ଆରେ ନା ନା, ସେମିତି କିଛି ନୁହଁ। ଅଣ୍ଡା ନେବାକୁ ଆସିଥିଲ ନା? ଏଇ ନିଅ ତମ ଅଣ୍ଡା। ଏମିତି ମୋହନ ଆଉ ଚମ୍ପା ଅଣ୍ଡା ବିକ୍ରି କରିସାରି ଘରକୁ ଗଲେ। ଆମେ ଯେତେ ଶୀଘ୍ର ପାରିବା ବେଶୀ ଟଙ୍କା ରୋଜଗାର କରି ଏ ଗାଁରୁ ପଳେଇବା, ନହେଲେ ଗାଁ ଲୋକ ଆମକୁ ସନ୍ଦେହ କରିବେ। ମୁଁ ଛାଡ଼ିଲେ ତ ତମେ ଦି ଜଣ ଗାଁ ଛାଡ଼ି ବାହାରକୁ ଯିବ। ମୁଁ ଏତେ ସହଜରେ ତମ ଦୁଇ ଜଣଙ୍କୁ ଛାଡ଼ିବିନି। ପ୍ରତିଦିନ ଚମ୍ପା ଆଉ ମୋହନ କିଛି ନା କିଛି ଜିନିଷ ବାକ୍ସ ଭିତରେ ପକାଉଥିଲେ ଆଉ ସେସବୁ ବହୁତ ଗୁଡ଼ିଏ ଜମା କରି ବଜାରକୁ ବିକ୍ରି କରିବା ପାଇଁ ନେଉଥିଲେ। ଆରେ ଗୁଡ୍ଡୁ, ତୁ ଗୋଟେ କଥା ଲକ୍ଷ୍ୟ କରିଛୁ? ଏ ମୋହନ ଅଙ୍କଲ ଆଉ ଚମ୍ପା ଆଣ୍ଟି ଯେବେଠୁ ବ୍ୟବସାୟ ଆରମ୍ଭ କଲେଣି, ଆମ ଗାଁରେ ଚୋରି ହେବା ପୁରାପୁରି ବନ୍ଦ ହେଇଯାଇଛି। ହଁ, ତୋ କଥା ତ ଠିକ୍। ତା ମାନେ କ'ଣ ଏମାନେ ଚୋର ଆଉ ସେ ଚୋରି ଟଙ୍କାରେ ବ୍ୟବସାୟ କରୁଛନ୍ତି? ମୋର ତ ଏମାନଙ୍କ ଉପରେ ସନ୍ଦେହ ହେଉଛି। ପ୍ରମାଣ ବିନା ମୁଁ କିଛି କହିପାରିବିନି। ଆଜି ଆମେ ଏମାନଙ୍କ ଉପରେ ନଜର ରଖିବା, ଦେଖିବା ସେମାନେ କ'ଣ କାମ କରୁଛନ୍ତି। ଆମେ ବହୁତ ଜିନିଷ ତ ବିକ୍ରି କଲେ, କାଲି ଆମେ ଏମିତି କିଛି ବିକ୍ରି କରିବା ଯୋଉଥିରେ ବେଶୀ ଟଙ୍କା ପାଇବା, ଆଉ ତାପରେ ଏ ଗାଁ ଛାଡ଼ି ପଳେଇବା। ଆଜି ମୁଁ ଗୋଟେ କୁକୁଡ଼ା ପକଉଛି, ଦେଖିବା ସେ କୁକୁଡ଼ା ଡବଲ ହେଉଛି କି ନାହିଁ। ଏମିତି ଚିନ୍ତା କରି ଚମ୍ପା ଗୋଟେ କୁକୁଡ଼ା ବାକ୍ସ ଭିତରେ ପକେଇଲା। ବାକ୍ସ ଭିତରୁ ଦୁଇଟା କୁକୁଡ଼ା ବାହାରିଲେ। ହେଲେ ସେ କୁକୁଡ଼ାମାନେ ଏପଟ ସେପଟ ହେଇ ଦୌଡ଼ୁଥିଲେ, ଯାହାଫଳରେ କୁକୁଡ଼ାମାନେ ବାକ୍ସ ଭିତରେ ପଡ଼ୁଥିଲେ ଆଉ ଦୁଇଟା କୁକୁଡ଼ା ହିଁ ବାହାରୁଥିଲେ। ଦେଖୁ ଦେଖୁ ପୁରା ଘର କୁକୁଡ଼ାରେ ଭର୍ତ୍ତି ହେଇଗଲା। ଆରେ, ଏ କ'ଣ ସର୍ବନାଶ ହେଇଗଲା! ଏତେ ଗୁଡ଼େ କୁକୁଡ଼ା ଆମେ ସମ୍ଭାଳିବା କେମିତି? ଦିଦି, ଦେଖେ, ସେଇଟା ଆମ ବାକ୍ସ ନା? ଏମାନଙ୍କ ଘରକୁ କେମିତି ଆସିଲା? ତା ମାନେ ଏମାନେ ଚୋରି କରି ଆମ ବାକ୍ସ ଆଣିଛନ୍ତି। ହଁ, ତୁ ଠିକ୍ କହିଛୁ। ଏଇ ଦୁଇ ଜଣ ତାହେଲେ ସମସ୍ତଙ୍କ ଘରୁ ଚୋରି କରୁଥିଲେ। ହେଲେ ଦିଦି, ତୁ ତ କହୁଥିଲୁ ଏ ବାକ୍ସ ସାଧାରଣ ବାକ୍ସ, ଏମାନେ ଯାହା ବି ବାକ୍ସରେ ପକଉଛନ୍ତି ତା ତ ଡବଲ ହେଇଯାଉଛି। ଆରେ ଗୁଡୁ, ମୁଁ ବି ବୁଝିପାରୁନି, ଏ ବାକ୍ସ ତ ସାଧାରଣ ବାକ୍ସ, ଯାଦୁର ବାକ୍ସ ହେଲା କେମିତି? ଆରେ, ତମେ ଛିଡ଼ା ହେଇ ଦେଖୁଛ କ'ଣ? ଶୀଘ୍ର ଏ କୁକୁଡ଼ାଙ୍କୁ ଧର, ଏମାନେ ନହେଲେ ଘର ବାହାରକୁ ଚାଲିଯିବେ। ଗାଁ ଲୋକେ ଦେଖିବା ପୂର୍ବରୁ ଆମେ ଶୀଘ୍ର ଏ କୁକୁଡ଼ାଙ୍କୁ ଧରିବା। ତାପରେ ଚମ୍ପା ଆଉ ମୋହନ କୁକୁଡ଼ାଙ୍କୁ ଧରିବା ପାଇଁ ତାଙ୍କ ପଛରେ ଦୌଡ଼ିଲେ। ହଠାତ୍ ଚମ୍ପାର ଗୋଡ଼ ଖସି ସେ ବାକ୍ସ ଭିତରେ ପଡ଼ିଗଲା। କିଏ ତୁ? ଏ ବାକ୍ସ ଭିତରୁ କେମିତି ଆସିଲୁ? ମୁଁ ଚମ୍ପା। ତୁ ତୋ ପରିଚୟ ଦେ, କିଏ ତୁ? ଏ କ'ଣ, ଦୁଇ ଦୁଇଟା ଚମ୍ପା? ୟା ଭିତରୁ ମୋ ଅସଲ ସ୍ତ୍ରୀ କିଏ, ମୁଁ କେମିତି ଜାଣିବି? ଆରେ, ମୁଁ ତମ ଅସଲ ସ୍ତ୍ରୀ ଚମ୍ପା। ଇଏ ମିଛ କହୁଛି। ନା ନା, ଇଏ ମିଛ କହୁଛି। ମୁଁ ତମ ସ୍ତ୍ରୀ ଚମ୍ପା। ମତେ କ'ଣ ତୁମେ ଚିହ୍ନି ପାରୁନ? ମୋହନ ତା ସ୍ତ୍ରୀକୁ ଚିହ୍ନି ପାରିଲାନି। ସେ ଭୟରେ ଘର ବାହାରକୁ ଚାଲିଗଲା। ଭୂତ, ଭୂତ, ମୋ ଘରେ ଭୂତ ପଶିଛି। ଏ, ସତ କହ, କିଏ ତୁ? ଏ ବାକ୍ସ ଭିତରେ କ'ଣ କରୁଥିଲୁ? ବହୁତ ଦିନରୁ ମୁଁ ଏ ବାକ୍ସ ଭିତରେ ବନ୍ଦୀ ହେଇଥିଲି। ଆଜି ତୋ ପାଇଁ ଏ ବାକ୍ସ ଭିତରୁ ବାହାରି ପାରିଲି। ହେଲେ ଗୋଟେ ମଣିଷ ଏ ବାକ୍ସ ଭିତରେ କେମିତି ରହିପାରିବ? ମୁଁ ମଣିଷ ନୁହଁ, ମୁଁ ଗୋଟେ ପିଶାଚୀ। ଏତେ ଦିନ ଧରି ମୁଁ ତତେ ସବୁ ଜିନିଷ ଦେଉଥିଲି, ତୁ ସେସବୁ ବିକ୍ରି କରି ବହୁତ ଟଙ୍କା ରୋଜଗାର କଲୁ। ଏବେ ମୁଁ ତତେ ମାରି ତୋ ଜାଗା ନେବି, ଆଉ ତୁ ରୋଜଗାର କରିଥିବା ଟଙ୍କାରେ ଆରାମରେ ରହିବି। ତା ମାନେ ଏତେ ଦିନ ଧରି ତୁ ମତେ ଜିନିଷ ଦେଉଥିଲୁ? ହଁ, ମୁଁ ତତେ ସେ ସବୁ ଜିନିଷ ଦେଉଥିଲି ଆଉ ସୁଯୋଗକୁ ଅପେକ୍ଷା କରିଥିଲି, କେବେ ତୁ ଭୁଲ କରିବୁ ଆଉ ମୁଁ ତତେ ମାରି ତୋ ଜାଗା ନେବି। ଆଜି ମୁଁ ସେ ସୁଯୋଗ ପାଇଲି। ବାବୁ, ବଞ୍ଚାଅ, ବଞ୍ଚାଅ, ମତେ ଏଇ ପିଶାଚୀ ପାଖରୁ ବଞ୍ଚାଅ। ପିଶାଚୀ ଚମ୍ପାର ବେକକୁ ଚିପି ଧରିଲା। ସେହି ସମୟରେ ଖୁସି ଘର ଭିତରକୁ ଗଲା। ଚମ୍ପା ଆଣ୍ଟିକୁ ଛାଡ଼ିଦିଅ, ମୁଁ ଥାଉ ଥାଉ ତୁମେ ତାଙ୍କର କିଛି କ୍ଷତି କରିପାରିବନି। ଆରେ ଖୁସି, ତୁ ଚୋରକୁ ଧରିବାକୁ ଚାହୁଁଥିଲୁ ନା? ଏଇଟା ସେଇ ଚୋର ଯିଏ ସମସ୍ତଙ୍କ ଘରୁ ଚୋରି କରୁଥିଲା। ମୁଁ ତାକୁ ମାରି ତୋ କାମ ସହଜ କରିଦେଉଛି। ନା, ମୁଁ ଏମାନଙ୍କୁ କେବେ ବି ମାରିବାକୁ ଚାହିଁନି। ତାଙ୍କୁ ପୋଲିସ ଦଣ୍ଡ ଦେବ। ଛାଡ଼ିଦିଅ ଏମାନଙ୍କୁ। ତୋ ଜ୍ଞାନ ତୋ ପାଖରେ ରଖ, ମୋ ରାସ୍ତାରେ ଆସନି, ନହେଲେ ମୁଁ ତତେ ଆଉ ତୋ ଭାଇକୁ ବି ମାରିଦେବି। ଦିଦି, ମୁଁ ସାଧୁ ବାବାଙ୍କୁ ନେଇ ଆସିଲି। ଆରେ ପିଶାଚୀ, ମୁଁ ତୋ ଉପରେ ଦୟା କରି ତତେ ନ ମାରି ମୁଁ ବାକ୍ସରେ ବନ୍ଦୀ କରିଥିଲି, ଆଉ ତୁ ପୁଣି ବାହାରକୁ ଆସି ଲୋକଙ୍କର କ୍ଷତି କରୁଛୁ। ଆଉ ତୋର ରକ୍ଷା ନାହିଁ। ନା ନା ସାଧୁ ବାବା, ମୋତେ ଆଉ ବାକ୍ସ ଭିତରେ ବନ୍ଦୀ କରନି। ମୁଁ ଭଲ ହେଇଯିବି, ମୁଁ ଆଉ କାହାକୁ ବି ମାରିବିନି। ନା, ତତେ ଥରେ ସୁଯୋଗ ଦେଇଥିଲି, ଆଉ ନୁହଁ। ଏମିତି କହି ସାଧୁ ବାବା ତାଙ୍କ ମନ୍ତ୍ରରେ ପିଶାଚୀକୁ ପୁଣି ବାକ୍ସ ଭିତରକୁ ନେଇ ବାକ୍ସରେ ନିଆଁ ଲଗେଇଦେଲେ। ଖୁସି, ତତେ ବହୁତ ଧନ୍ୟବାଦ। ଆଜି ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ମୁଁ ତମ ଜୀବନ ବଞ୍ଚିଛି ସତ, ହେଲେ ମୁଁ ତମକୁ କ୍ଷମା କରିନି। ତମେ କରିଥିବା ଚୋରି ଅପରାଧର ଶାସ୍ତି ତୁମେ ନିଶ୍ଚୟ ପାଇବ। ହଁ ହଁ ଖୁସି, ଆମେ ଆମ ଭୁଲ ବୁଝି ସାରିଛୁ। ଆମେ ଆମର ସବୁ ଭୁଲ ମାନୁଛୁ। ଆମକୁ ଯାହା ଶାସ୍ତି ଦେବ ଆମେ ରାଜି। ତୁ ଚିନ୍ତା କରନି ଖୁସି, ଆମେ ଗାଁ ଲୋକଙ୍କ ସବୁ ଟଙ୍କା ଫେରେଇ ଦେବୁ। ତାପରେ ପୋଲିସ ଚମ୍ପା ଓ ମୋହନକୁ ଥାନା ନେଇଗଲେ। ସେମାନେ ତାଙ୍କ ଭୁଲର ଶାସ୍ତି ପାଇଲେ। ଅସଲ ଚୋର ଧରା ପଡ଼ିବା ପରେ ଗାଁ ଲୋକେ ଶାନ୍ତିରେ ନିଶ୍ୱାସ ମାରିଲେ। ସେବେଠାରୁ ଆଉ କାହା ଘରେ ବି ଚୋରି ହେଲା ନାହିଁ।